ସମୟର ସ୍ରୋତରେ ସବୁକିଛି ବଦଳିଯାଏ, ହେଲେ କିଛି ସ୍ମୃତି ଅଛି ଯାହା କେବେ ପୁରୁଣା ହୁଏ ନାହିଁ। ଆଜି ଆପଣମାନଙ୍କୁ ନେଇଯିବି ମୋ ଗାଁର ସେଇ ପୋଖରୀ କୂଳକୁ, ଯେଉଁ ପୋଖରୀର ଚାରିଟି ତୁଠ ଅଛି ଏବଂ ଆଜି ବି ଅସଂଖ୍ୟ କାହାଣୀ ସାଇତି ରଖିଛି। କାହାର ହସ ତ କାହାର ଆଖିର ଲୁହ, କାହାର ଦୁଃଖ ତ କାହାର ସୁଖର ସାଥୀ ହେଉଛି ଆମ ଗାଁ ଏଇ ତୁଠ। ଜାତି ଅଜାତିର ଭେଦଭାବ ନଥାଇ ସମସ୍ତଙ୍କୁ ଆପଣେଇ ନେବାର ଏକ ଅଦ୍ଭୁତ କ୍ଷମତା ଅଛି ଏ ମାଟି ଓ ପାଣିର। ଆସନ୍ତୁ ଶୁଣିବା ମୋ ସ୍ମୃତିରେ ସେଇ ଅମୂଲ୍ୟ ରତ୍ନର ଖଣି ଆମ ଗାଁ ତୁଠର କାହାଣୀ। ଆମ ଗାଁର ସେଇ ସ୍ମୃତି ସବୁକୁ ସାଉଁଟି ଆଣିଛି ନିଜ ମନକୁ। ଗାଁର ମୁଣ୍ଡରେ ଶିବ ମନ୍ଦିର ଦେଖିଲେ ଲାଗଇ କେତେ ସୁନ୍ଦର। ପିଲାଠୁ ବୁଢ଼ା ଯାଏଁ ସଭିଏଁ ବସନ୍ତି, ଥଟ୍ଟାମଜା କରି ସଭିଏଁ ହସନ୍ତି। ମନ୍ଦିର ପାଖରେ ଦୋଳବେଦୀ ପୀଠ, ତାହାକୁ ଲାଗି ଆମ ଗାଁ ତୁଠ। କହୁଛି ଆଜି ସେ ତୁଠର କାହାଣୀ, କାଳ୍ପନିକ ଭାବିବନି, ଏହା ସତ୍ୟ ବଖାଣି। ତୁଠ ଦେଖିଛି ଗାଁର କେତେ ପୁରୁଣା ମୁହଁ, କାହାର ସେଠି ହସ ତ କାହା ଆଖିର ଲୁହ। ଚାରିଟି ତୁଠରେ ଚାରି ପ୍ରକାର ଗପ ସାଉଁଟି ରଖିଛି କେତେ ସ୍ମୃତିର ଛାପ। ମରଦ ତୁଠରେ ଜମେ ବିଲ ବାଡ଼ିର କଥା, ଦୁନିଆ ଯାକର ଖବର ଶୁଣିଲେ ମୁଣ୍ଡ ବ୍ୟଥା। କାହାର ଗାଈ ଧୁଆ ତ କାହାର ଗାଡ଼ି ଶଗଡ଼, ଦଶ କର୍ମ ହୋଇଥାଏ ସେଠି, ସମସ୍ତେ କରନ୍ତି କୋଳାହଳ। ଆର ପାଖେ ତୁଠେ ମାଇପିଙ୍କ ଭିଡ଼, ସାଇ ପଡ଼ିଶାର କେତେ ସୁଖ ଦୁଃଖର ନୀଡ଼। ତୁଠରେ ପଡ଼େ ଚୁଲି ମୁଣ୍ଡର ଗପ, ମନ କଥା ଖୋଲି କୁହନ୍ତି ସେଇ ମାଇପି ଲୋକ। ଭୋଇ ସାଇ ତୁଠ ଏକ ନିଆରା ବଣ, ସଭିଏ କୁହନ୍ତି ସାହାଯ୍ୟ କରିବା ତାଙ୍କରି ଗୁଣ। ଜାତିରେ ସିନା ଛୋଟ ଅଟନ୍ତି, ହେଲେ ସଭିଙ୍କ ମନ କିଣି ନିଅନ୍ତି। ବାଲିଆ ତୁଠରେ ଖେଳୁ ବାଲି ଘର, ପିଲାଦିନ ସେଇ ପରା ସବୁଠୁ ସୁନ୍ଦର। ବାଲିଆ ତୁଠରେ ପିଲାଙ୍କ ଡିଆଁ କରାମତି ଦେଖି ବୁଢ଼ା ଭେଣ୍ଡିଏ ସଭିଏଁ ଥଟ୍ଟା କରନ୍ତି। ସେଇ ତୁଠ ପାହାଚେ ସ୍ମୃତିର ସାଉଁଟା, ଯିଏ ବିତେଇଛି ଜାଣେ ସେ ସମୟଟା। ଗୋଟିଏ ପୋଖରୀ ଚାରିଟି ତୁଠର କାହାଣୀ, ମୋ ଗାଁର ତୁଠ ସେ ଯେ ଅମୂଲ୍ୟ ରତ୍ନର ଖଣି। ମୋ ସ୍ମୃତିର ସେଇ ସାଇତା ସୁନ୍ଦର ଗାଁ ତୁଠ ମନେ ପଡ଼ିଗଲେ ହସିଦିଏ ମୋର ଦୁଇ ଓଠ।